ଭାଇ ମାନେ ସମସ୍ତେ ଡ୍ରାଇଭର ମହାସଂଘ ଭାଇମାନେ ସବୁ ମିଡ଼ିଆରେ ବାଇଡ଼ି ଦେଉଛନ୍ତି, ଦେଖନ୍ତୁ ପ୍ରାୟ ଭାଇ ମାନେ ବସିଛନ୍ତି ଏଠି ଜୟ ଜଗନ୍ନାଥ ଭାଇ ଦେଇଛନ୍ତି ଭାଇ ସବୁ ଡ୍ରାଇଭର ମାସର ଭାଇ ଆଉ ବୁଝେ ଭାଇ ତମେ ଆମେ କ'ଣ କରିବୁ ହଁ ଭାଇ ଯାଉ ଯାଉଛି ଦେଖନ୍ତୁ ମିଡ଼ିଆ ଭାଇ ସବୁ ବାଇକ୍ ନେଇକି ଗଲେଣି ଏବେ ଏବେ ମିଡ଼ିଆ ଭାଇ ସବୁ ବାଇକ୍ ନେଇଥିଲେ ସବୁ ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥରେ ଅଭିଗା ହେଉଛି ଜୟଗୁରୁ ଆଶ୍ରମ ଅଛି ସାମ୍ନାରେ ଭାଇ ଅଛି ଦେଖୁଛନ୍ତି ଅଭିକା ଆମର ଜାର୍କା ମେନ୍ ରୋଡ଼ରେ ଏଇ ଦେଖନ୍ତୁ ଇଏ ବି ଦେଖନ୍ତୁ ମାନେ ସବୁ ଆଜି ପ୍ରାୟ ଡ୍ରାଇଭର ମହାସଂଘ ଭାଇ କିଏ ଚଟା ଚୁରମା ଡ୍ରାଇଭର ମହାସଂଘ 2 ଆଉ ଗୋଟେ ଚଟା ଚୁରମା ଆଉ ପ୍ରତ୍ୟେକ ସବୁ ପଞ୍ଚାୟତରୁ ଭାଇମାନେ ସମସ୍ତେ ଆସିଛନ୍ତି ଆଉ ଯେଉଁ ଭାଇମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇନାହାନ୍ତି ବହୁତ ସବୁ କିଛି ଭାଇ ଅନୁରୋଧ କରୁଛି ସମସ୍ତେ ଯୋଗଦାନ ଦିଅନ୍ତୁ କୁହନି କାହିଁକିନା ଷ୍ଟେରିଂ ଛାଡ଼ ଆନ୍ଦୋଳନ କେତେ ଦିନ ଜାରି ରହିବ ଆମ ସରକାର ଯେପର୍ଯ୍ୟନ୍ତ ଯେବେ ନ ବୁଝିବା ପର୍ଯ୍ୟନ୍ତ ଆମର ସେମିତି ଷ୍ଟ୍ରାଇକ୍ ଚାଲିବ ସର୍ବପ୍ରଥମେ ମୁଁ ହାତ ଯୋଡ଼ି କ୍ଷମା ମାଗିବି ଆମର 4.5 କୋଟି ଓଡ଼ିଆବାସୀଙ୍କୁ କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଲ୍ ଇଣ୍ଡିଆ ଡ୍ରାଇଭର ୟୁନିଅନ୍ ତରଫରୁ କାହିଁକିନା ଆମର ଉଦ୍ଦେଶ୍ୟ ନୁହେଁ ଜନସାଧାରଣଙ୍କୁ ହଇରାଣ କରିବା ଏବଂ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଗାଡ଼ି ଓନର୍କୁ ହଇରାଣ କରିବା ଆଉ ଆଶା କରିବି ଆପଣମାନେ ଯଦି ସହଯୋଗ କରିବେ ଯେ ଡ୍ରାଇଭର ଆପଣଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଜୀବନସାରା ମାନେ କଥାର ଅଛି ଯେମିତି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମଶାଣୀ ପର୍ଯ୍ୟନ୍ତ ଏ ଡ୍ରାଇଭର ସମସ୍ତଙ୍କର ଲଢ଼ା ଆବଶ୍ୟକ ସେଥିପାଇଁ ଡ୍ରାଇଭର ଯଦି ଏ ଭାରତବର୍ଷର ମେରୁଦଣ୍ଡ ମାନେ ଅର୍ଥନୀତିର ତାକୁ ନିହାତି ସହଯୋଗ କରନ୍ତୁ ଆଉ ଯଦି ଆମ ତରଫରୁ କିଛି ଖୁସି ରହେ ଆମକୁ କ୍ଷମା କରିବେ କାହିଁକିନା ଆମର ହକ୍ ଏବଂ ସମ୍ମାନ ଅଧିକାରର କଥା ପଡ଼ିଛି ଯେତେବେଳେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆପଣମାନେ ଆମ ସହିତ କୋପରେଟ୍ କରିବା ଦରକାର ଆପଣମାନଙ୍କ ଭରସା ଏବଂ ଆପଣମାନଙ୍କର ଆଶୀର୍ବାଦ ନେଇ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଅଲ୍ ଇଣ୍ଡିଆ ଡ୍ରାଇଭର ୟୁନିଅନ୍ ରାଜରାସ୍ତାକୁ ଓହ୍ଲେଇଛି ଏବେ ସେ ଆଇନରୁ ମୌରୀ ରିପୋର୍ଟ ଅମୂଲ୍ୟ ଡ୍ରାଇଭର
କୌଣସି ବ୍ୟକ୍ତି ମଦ ପିଇ ଆସି ବାଇକ୍ରେ ଗାଡ଼ି ତଳେ ପଶି ଯାଉଛନ୍ତି ଆକ୍ସିଡେଣ୍ଟ ହେଉଛି ତାହେଲେ ସେ କ୍ଷେତ୍ରରେ ଡ୍ରାଇଭର କ'ଣ କୌଣସି ଡ୍ରାଇଭର କେବେ ହେଲେ ଚାହିଁବ ନାହିଁ ରୋଡ଼ରେ ଗୋଟେ ବେଙ୍ଗ ମାରିବା ତେଣୁ ବର୍ତ୍ତମାନ ଆମେ ଏଇ ଆନ୍ଦୋଳନଟି କରିଛୁ ଆଶା କରୁଛୁ ଜନସାଧାରଣ ବି ଆମକୁ ସମର୍ଥନ କରିବେ କାହିଁକିନା ଏଥିରେ ବି ଜନସାଧାରଣ ଭୁକ୍ତଭୋଗୀ ହେବେ କାହିଁକିନା ସମସ୍ତେ ପ୍ରାୟ ମଟରସାଇକେଲ ଲାଇସେନ୍ସ କରିଛନ୍ତି ପର୍ସନାଲ କାର୍ ଗୋଟେ ଗୋଟେ ଅଛି ନିଜେ ଚଲାଉଛନ୍ତି ଦୁର୍ଘଟଣା ବି ଯଦି କୌଣସି ବ୍ୟକ୍ତିଙ୍କର ତାଙ୍କ ଗାଡ଼ି ସାମ୍ନାରେ ମୃତ୍ୟୁ ହେଉଛି ସେମାନେ ବି ଦଣ୍ଡ ତେଣୁ ଏହାର ସମସ୍ତେ ଜନସାଧାରଣ ବି ବିରୋଧ କରିବା ଦରକାର ତେଣୁ ଜନସାଧାରଣଙ୍କୁ ବି ନିବେଦନ କରିବା ଆମ ସାହିତ୍ୟରେ ଆଉ ରାଜକୋଷର ବି 65% ରାଜସ୍ୱ ଆମମାନଙ୍କ ମାଧ୍ୟମରେ ପରିଚାଳିତ ହେଉଛି ଆମେ ଯଦି ସମାଜରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମଟିଏ କରୁଛୁ ତାହେଲେ ଆମମାନଙ୍କ ପାଇଁ ଏତେ ଅବହେଳା କରୁଛୁ ଆମେ ବି ଏ ସମାଜର ଜଣେ ଜଣେ ନାଗରିକ ଏ ଭାରତବର୍ଷର ଜଣେ ଜଣେ ନାଗରିକ ଆମେ ଜଣେ ନାଗରିକ ହିସାବରେ ଆମର ବି ସମ୍ମାନ ଅଛି ଅଧିକାର ଅଛି ଏଥିରୁ ଆମକୁ କାହିଁ ବଞ୍ଚିତ କରାଯିବ ଜନସାଧାରଣଙ୍କୁ ମଧ୍ୟ ଅପିଲ୍ କରୁଛନ୍ତି ଯେ ତାଙ୍କ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଗୋଟେ କଥା ଦେଖିବେ ଆନ୍ଦୋଳନ ଦ୍ୱାରା ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି ଅମୂଲ୍ୟ ଭାଇ ସବୁ ବାଇଟ୍ ଦେଇଦେଲେ ଆମର ସବୁ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଅନୁରୋଧ କରୁଛି ସବୁ ମାନେ ଯେଉଁ ପଞ୍ଚାୟତରୁ ଯେଉଁମାନେ ଭାଇ ଆସିନାହାନ୍ତି ସବୁ ନିଜ ନିଜ ପଞ୍ଚାୟତରେ ବସିକି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଜାରି ରଖନ୍ତୁ ଜୟ ଜଗନ୍ନାଥ ଜୟ ମା ବିରଜା।